ପାଣିଘେର ଗାଁ ଦୁର୍ଦ୍ଦଶା ଭୋଗୁଛନ୍ତି ଜନତା। ହେଲେ ଲୋକଙ୍କ ଏ ଦୁର୍ଦ୍ଦଶା ପାଇଁ ସରକାରଙ୍କୁ ଦାୟୀ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସରକାରଙ୍କ ବନ୍ୟା ପରିଚାଳନାକୁ ନେଇ ପ୍ରଶ୍ନ କରିବା ସହ ଲୋକଙ୍କ ଦୁର୍ଦ୍ଦଶା ପାଇଁ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି। ଅଭିଯୋଗ କରିଛନ୍ତି ନଦୀବନ୍ଧ ସୁରକ୍ଷା ନେଇ ଗତ ତିନି ବର୍ଷ ହେବ ସମୀକ୍ଷା ବୈଠକ କରିନାହାନ୍ତି ରାଜ୍ୟ ସରକାର। ହୀରାକୁଦର ଯେଉଁ ରୁଲ୍ କର୍ଭ ଥିଲା ତାହା 38 ବର୍ଷ ଧରି କୌଣସି ସଂଶୋଧନ ହୋଇନାହିଁ। ନିୟମ ଅନୁଯାୟୀ 10 ବର୍ଷ ମଧ୍ୟରେ ରୁଲ୍ କର୍ଭର ସଂଶୋଧନ ହେବାର ଆବଶ୍ୟକତା ଥିଲେ ବି ତାହା କରାଯାଇନି। ରୁଲ୍ କର୍ଭର ନିୟମକୁ ଉଲ୍ଲଂଘନ କରାଯାଇଛି। ସେପଟେ କଂଗ୍ରେସ ବି ସରକାରଙ୍କ ବନ୍ୟା ପରିଚାଳନା ଓ ରିଲିଫ୍ ବଣ୍ଟନକୁ ନେଇ ସମାଲୋଚନା କରିଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି ବନ୍ୟା ମୁକାବିଲା ନେଇ ସରକାର ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି। 38 ବର୍ଷ ଧରି କର୍ଭ କୋଡ୍ର କୌଣସି ସଂଶୋଧନ ହୋଇନାହିଁ। ହୀରାକୁଦର ଜଳ ଧାରଣର କ୍ଷମତା କେତେ, ତାର କେତେ ପଟୁମାଟି ଜମିଲାଣି, ଏ କଥା ପାଇଁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଛନ୍ତି, ଯାହାଫଳରେ ସଠିକ୍ ପରିଚାଳନା ଜଳର ହୋଇପାରୁନାହିଁ। ରିଲିଫ୍ ଗଣ୍ଡେ ଦେଇପାରୁନାହାନ୍ତି, 5 ଦିନ ହୋଇଗଲା ପାଣି ଘେର ଭିତରେ। କ'ଣ କରୁଥିଲେ ଯେତେବେଳେ 11ଟା ବନ୍ଧ ଛତିଶଗଡ଼ ପକେଇଲା? ତମେ ଚିଫ୍ ସେକ୍ରେଟେରୀ କ'ଣ କରୁଥିଲେ? ତମ ଇରିଗେସନ୍ ସେକ୍ରେଟେରୀ କ'ଣ କରୁଥିଲେ? ତମ ମନ୍ତ୍ରୀ କ'ଣ କରୁଥିଲେ? ତମ ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା କରିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି। କୌଣସି ଲୋକ ମୃତାହତ ହେବେ ନାହିଁ, ସମସ୍ତ ଲୋକଙ୍କର ଧନ ଜୀବନ ରକ୍ଷା କରାଯିବ, ଏ କାର୍ଯ୍ୟ ସରକାରଙ୍କ ତରଫରୁ ଚାଲିଛି। ତେବେ ହୀରାକୁଦରେ ବନ୍ୟା ଜଳ ନିୟନ୍ତ୍ରଣ ଓ ରୁଲ୍ କର୍ଭ ଉଲ୍ଲଂଘନ ନେଇ ଅତୀତରେ ବି ଉଠିଥିଲା ପ୍ରଶ୍ନ। ଆସନ୍ତୁ ଜାଣିବା କ'ଣ ଏହି ରୁଲ୍ କର୍ଭ ଓ ଏହା ପାଳନ କରିବା କେତେ ଜରୁରୀ। ଦେଖନ୍ତୁ ଏ ଚିତ୍ରକୁ। ହୀରାକୁଦରେ କେଉଁ ସମୟରେ ସର୍ବାଧିକ କେତେ ଫୁଟ ପାଣି ରହିବ, ଏ ହେଉଛି ତା'ର ହିସାବ। ଜଳଭଣ୍ଡାରର ସର୍ବାଧିକ ଜଳଧାରଣା କ୍ଷମତା 630 ଫୁଟ ଥିବାବେଳେ ଏଥର ସର୍ବାଧିକ 626.91 ପର୍ଯ୍ୟନ୍ତ ଯାଇଥିଲା ଜଳସ୍ତର। କିନ୍ତୁ ରୁଲ୍ କର୍ଭର ନିୟମ କହୁଛି ଅଗଷ୍ଟ 10 ରୁ 21 ତାରିଖ ଭିତରେ ସର୍ବାଧିକ 610 ରୁ 622 ଫୁଟ ଭିତରେ ପାଣି ରହିବା କଥା। 15 ବର୍ଷ ଭିତରେ ଏହାର ଉଲ୍ଲଂଘନ ହୋଇନି ବୋଲି ତଥ୍ୟ କହୁଛି। ତେବେ ବନ୍ୟା ଜଳ ପରିଚାଳନାରେ ସାଂଘାତିକ ତ୍ରୁଟି ଯୋଗୁଁ 2011ରେ ରାଜ୍ୟରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା ବୋଲି କହିଥିଲେ ସିଏଜି। ଏବେ ସମାନ ସ୍ଥିତି ଆସିଥିବା ବେଳେ ବୁଧବାର ବି 40 ଗେଟ୍ ଖୋଲା ରହିଛି। 2018 ମସିହାରେ ମେ ମାସରେ ନବୀନ ସରକାର, ଇଭିନ୍ ନବୀନ ପଟ୍ଟନାୟକ ଜୀ ନିଜେ କହିଲେ ଯେ ମୁଁ 75,000 କ୍ରୋର୍ସ ଖର୍ଚ୍ଚ କରିବି, 5 ବର୍ଷରେ 7ଟା ବ୍ୟାରେଜ ହବ ମହାନଦୀ ବେସିନ ଉପରେ, 24ଟା ଆନିକେଟ ହବ। ବାରମ୍ବାର ଡିମାଣ୍ଡ ଉପରେ ସେ କହିଲେ, କିନ୍ତୁ ଆପଣ ଯେଉଁଟା କହିଲେ ଏଣୁ ଦେଇନାହାନ୍ତି। ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରତିବର୍ଷ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ସମନ୍ୱୟ ବୈଠକ ବସୁଥିଲେ ବି 2 ବର୍ଷ ହେବ ବୈଠକ ବସିନି। ଯଦିଓ ଗତକାଲି 2 ରାଜ୍ୟର ମୁଖ୍ୟ ଶାସନ ସଚିବ ଏ ନେଇ ଆଲୋଚନା କରିଥିଲେ, ତେବେ ପ୍ରଶ୍ନ ବନ୍ୟା ପରିଚାଳନାରେ ଆବଶ୍ୟକ ହେଉଥିବା 8ଟି ଗଦ୍ ଷ୍ଟେସନକୁ ଛତିଶଗଡ଼ ଭିତରେ ଓଡ଼ିଶା କରିଥିବା ବେଳେ କାହିଁକି ସେଠାରୁ ତଥ୍ୟ ଆସୁନି? ଏ ଗଦ୍ ଷ୍ଟେସନ ସହ 10ଟି ସ୍ଥାନରେ ଓଡ଼ିଶାର କର୍ମଚାରୀ ଥିଲେ ବି କାହିଁକି ହୀରାକୁଦର ରୁଲ୍ କର୍ଫ ନିୟମ ଉଲ୍ଲଂଘନ ହେଲା? କାହିଁକି ଉପର ମୁଣ୍ଡରେ ଅଧିକ ବର୍ଷାର ଖବର ଥିବା ସତ୍ତ୍ୱେ ହୀରାକୁଦରେ ବନ୍ୟା ପରିଚାଳନାରେ ଗଡ଼ବଡ଼ି ହେଲା? କାହିଁକି ତଳମୁଣ୍ଡରେ ସରକାର କହିଥିବା ବ୍ୟାରେଜ ବର୍ଷ ବର୍ଷ ପରେ ବି ଆରମ୍ଭ ହୋଇପାରୁନି? ବର୍ଷା ଦିନେ ସମୁଦ୍ରକୁ ବହିଯାଉଥିବା ପାଣିକୁ ଆମେ କାହିଁକି ବ୍ୟାରେଜ କରି ବନ୍ୟା ନିୟନ୍ତ୍ରଣ କରିପାରୁନେ? ଏଥିପାଇଁ କିଏ ଦାୟୀ, ଛତିଶଗଡ଼ ନା ଓଡ଼ିଶା? ସମ୍ବଲପୁରରୁ ସୁରେନ୍ଦ୍ର ବାରିକ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।